अर्चना रूम तो पूरा खोजी आसली हेले कौटी भी मिललानी से रिपोर्ट की तक से लगे जानी ସମସ୍ତଙ୍କ ସହିତ ଆସି ମତେ ହାପି ବର୍ଥଡେ ୱିଶ୍ କରିଥିଲୁ ପୁଣି ଆଉ ଥରେ କହିବା କ'ଣ ଦରକାର ଅପା ୱିଶ୍ ସିନା କରିଥିଲି ହେଲେ କିଛି ଦେଇନଥିଲି ନା କହିଲ ଅପା ଏଇଟା ମୋ ତରଫରୁ ଅପା ଅବଶ୍ୟ ମାହି ଭଳିଆ ଏତେ ଦାମିକିଆ ନୁହଁ କିନ୍ତୁ ବେକାର ବି ଯିବନି ଖୋଲିବି ଦରକାରୀ ଜିନିଷ ମୋର ବହୁତ ପସନ୍ଦ ହେଇଛି ସତର ମାଧର ତୁ ଗୋଟେ ବହୁତ ବଢିଆ ଗିଫ୍ଟ ଦେଇଛୁ ଅପା ହାତରେ କ'ଣ ଧରିଛୁ ଏଇଟା ଏଇଟା ତ ସିକ୍ରେଟ ସିକ୍ରେଟ ଅପା ମୋ ଆଗରେ କ'ଣ ସିକ୍ରେଟ ଅବଶ୍ୟ ତୋ ପାଇଁ ନୁହଁ କିନ୍ତୁ ଏ ବାବଦରେ ମୁଁ ତତେ ପରେ କହିବି